ଖାଇ ଦେଇକି ଯିବା ଆଉ। କ'ଣ ଗାଧେଇବୁ? ଗାଧେଇବୁ ତେଲ ମାରି ହେଉଛି ନା କ'ଣ? ଭିଡ଼ିଓ କରୁଛି ନା କ'ଣ? ହଁ ଶୁଖୁଆ ଚଡ଼ଚଡ଼ି ହେଇଛି। ଭାତ ବଡ଼ା ହେଲା ଆମେ ଖାଇବୁ। ଶୁଖୁଆ ଚଡ଼ଚଡ଼ି ଟିକେ ହାତ ଧୋଇ ଆସେ। ଶୁଖୁଆ ଚଡ଼ଚଡ଼ି ଲଗେଇକି ଭାତ ଖାଇବା। ଡାଲି ହେଇଛି ତା ସାଙ୍ଗକୁ। ଥଣ୍ଡା ଫଣ୍ଡା ଖାଇବା। ଡାଲି ଟିକେ ଥଣ୍ଡା। ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି, ଡାଲି, ଭାତ। ଆଉ ଭାତ ମାମୁଁ ଆଣିଛନ୍ତି ବାପି ହାଟରୁ ଯାଇକି। ଚିଙ୍ଗୁଡ଼ି ଶୁଖୁଆ ଆଜି ପୁଣି ଯିବେ ମାର୍କେଟକୁ ନେଇକି ଆସିବେ। କାହାକୁ ଦେଖ କାହାକୁ ନୁହେଁ, କାହାକୁ ନୁହେଁ, ଏ ବ୍ଲଗ ବନଉଛି। ନାଜ ମାଡ଼ିବ କ'ଣ ନାଜ ମାଡ଼ିବ? ପଠେଇବୁ ଶିବା କତିକି ପଠେଇବୁ। ନାଜ ମାଡ଼ିବ। ବ୍ଲଗ ବନଉଛି ନା। କେହି ପଠେଇବ ନା କି? ନା ବ୍ଲଗ ବନଉଛି ମାନେ ୟୁଟ୍ୟୁବରେ ଅପଲୋଡ଼ କରିବି। ହାଣ୍ଡିରେ ଖାଉ ଦେଖନ୍ତୁ ମାମୁଁ, ହାଣ୍ଡିରେ ଖାଉ ଦେଖନ୍ତୁ। କାର୍ଟୁନ ଟାଇପର ଦେଖନ୍ତୁ ମାମୁଁ ହାଣ୍ଡିରେ ଖାଉଛି। ଭାତ ଅଡ଼ା ହେଇଛି ମୋ ପାଇଁ, ଶୁଖୁଆ ଚଡ଼ଚଡ଼ି, ଡାଲି। ଆଉ ଜଣେ ଆମର ଡ୍ୟୁଟି ଯାଇଛନ୍ତି, ସେ ଆସିନାହାନ୍ତି। ସେ ଆସିକି ଖାଇବୁ? ନା ନା ତା ପାଇଁ ନାହିଁ, ତମେ ମୁଠା ମୁଠା ଖାଇଦିଅ। ଏବେ ଆମେ ଖାଇବା ଆରମ୍ଭ କରିବା। କିଏ ରାନ୍ଧିଛି? ରାନ୍ଧିଛି କି ଶୁଖୁଆ? ଦୁଃଖା ଦୁଃଖା ଭଲ ଜାଣିଛ। ଏକ ନମ୍ବର। ଗରମ ଟାଇମ୍ରେ ଡାଲି, ଆପଣଙ୍କର ଶୁଖୁଆ ଚଡ଼ଚଡ଼ି ବହୁତ ଟେଷ୍ଟ ଲାଗୁଛି। ଚିଙ୍ଗୁଡ଼ି ଶୁଖୁଆ ଇଏ ଗରମ ଟାଇମ୍ରେ ଆହୁରି ବଢ଼ିଆ ଲାଗିଲା। ଖାଇଦେ ଖାଇଦେ ଖାଇଦେ। ବଢ଼ିଆ ସୁନ୍ଦର ଖାଇଲା ଆଉ। ହାଣ୍ଡିର ଖାଇଦେଲା ଆଉ। ଇଏ ହେଉଛି ଆମର ଡେଲି ଲାଇଫ୍। ବାହାରେ ଆମେ ରହୁଛୁ, ଏଇଭଳି ଆମକୁ ଚଳିବାକୁ ପଡ଼ୁଛି। ଲାଇଟ୍ ଚାଲୁ କରିଦେ ମାମୁଁ, କଲ୍ ଖୋଲିଦେ ଟିକେ, ଲାଇଟ୍ ଆସୁ। କବାଟ